ବୋଉ ବୋଉ କହି କୁଲରେ ତୋହରି କେତେ ମୁଁ କରିଛି ଅଲି। ଯେତେ ଭୁଲ କଲେ ଦିନଟାଏ ମୋତେ ଦେଇନାହୁଁ ଜମା ଗାଲି। ଝୁଣ୍ଟି ପଡ଼ିଲେ ମୁଁ ଆହା ବୋଲି କହି ନେଇଛୁ କୁଲରେ ତୋଲି। ଚଉରାର ମାଟି ମଥାର ମୋହର ଦେଇଛୁ କେତେ ତୁ ବୋଲି। ଦେହଟା ଯଦି ମୁଁ ଗରମ ଲାଗଇ ମନ ତୋର ମାନେ ନାହିଁ। ଘଡ଼ି ଘଡ଼ି ଖାଲି ମଥାରେ ମୋହର ହାତ ମାରୁଥାଉ ତୁହି। ଜ୍ୱର ହୋଇଗଲେ କେବେ କେବେ ଥରେ କେତେ ମାନସିକ କରୁ। ଦାଣ୍ଡ ଦୁଆରକୁ ଆସି ଚାହୁଁଥାଉ ବାହାରି ଗଲେ ମୁଁ ଘରୁ। ମନ ଜାଣି ମୋତେ ଖାଇବାକୁ ଦେଉ ମିଠା ମିଠା କଥା କହି। ଅନେକଙ୍କ ସାଥେ କରିଅଛୁ କଲି କେବଳ ମୋହରି ପାଇଁ। ଆଜି କାହିଁ ମୋର ଭାରି ମନେ ପଡ଼େ ବଉଲୋ ତୋହରି କଥା। ଲାଗିଛି ଯେମିତି ମୋ ପାଖେ ବସି ତୁ ଆଉଁଶ ଦେଉଛୁ ମଥା।